କାଲି ପୁଅର ଜନ୍ମଦିନ। ଗରିବ ଘରେ ଆଉ ଜନ୍ମଦିନର ପାଳନ। ବାପା ସନ୍ଧ୍ୟାବେଳେ ଘରକୁ ଆସି ଦେଖିଲେ ଘରେ ଥିବା ଗୋଟିଏ ରୁପିଲି କାଗଜ ଯାହା ଉପହାରରେ ଗୁଡ଼ାଇବା ପାଇଁ ରଖା ହୋଇଥିଲା, କିନ୍ତୁ ତାହା ଛୋଟ ଝିଅ ଚିରି ଦେଇଛି। ବାପା ରୁପିଲି କାଗଜ ରଖିଥିଲେ ଆସନ୍ତା ସପ୍ତାହରେ ପାଖ ଘରର ବାହାଘରେ ଉପହାରକୁ ଗୁଡ଼େଇ ଦେବା ନିମନ୍ତେ। ବାପା ଛୋଟ ଝିଅର କାନ ମୋଡ଼ି ଗୋଟିଏ ଚାପୁଡ଼ା ମାରିଦେଇ କହିଲେ, ତୁ ଜାଣିନୁ କେତେ କଷ୍ଟରେ ବାହାଘର ପାଇଁ ଏଇ କାଗଜଟା ରଖିଥିଲି, ନଷ୍ଟ କରିଦେଲୁ। ଝିଅ ଚୁପ୍ ରହିଲା, ଆଖିରେ ଲୁହ ଭରି ଯାଇଥିଲା। ପରଦିନ ବାପା ନିଦରୁ ଉଠିଛନ୍ତି। ସେଇ ଛୋଟ ଝିଅ ରୁପେଲି କାଗଜରେ ଗୁଡ଼ା ହୋଇଥିବା ଜୋତା ବାକ୍ସ ଆଣି ବାପା ହାତରେ ଦେଲା। ବାପା ରୁପେଲି କାଗଜ ପାଇ ଲଜ୍ଜିତ ହୋଇଗଲେ। ବାପା ସେଇ ରୁପେଲି କାଗଜ ପାଇଁ ତ ପୂର୍ବ ରାତିରେ ଝିଅକୁ ମାରିଥିଲେ। ରୁପେଲି କାଗଜରେ ଗୁଡ଼ା ହୋଇଥିବା ବକ୍ସକୁ ଖୋଲିଲେ, କହିଲେ, ଆରେ ଏ ତ ଖାଲି ବକ୍ସ, ଭିତରେ କିଛି ନାହିଁ। ବାପା ରାଗିଗଲେ, ଆରେ ମୋ ସହିତ କ'ଣ ଏପ୍ରିଲ ଫୁଲ୍ କରୁଛ? ଏମିତି ଖାଲି ବକ୍ସ କାହିଁକି ମୋତେ ଦେଲ? ଝିଅ କହିଲା, ବାପା ଖାଲି କିଏ କହିଲା? ମୁଁ ସେ ବକ୍ସରେ ଭରିକି ଚୁମ୍ବନ ଦେଇଛି, ତୁମେ ବୁଝିପାରିଲ ନାହିଁ। ବାପା ପୁଣି ଦ୍ୱିତୀୟ ଥର ଲଜ୍ଜିତ ହେଲେ। ଛୋଟ ଝିଅକୁ ପାଖକୁ ନେଇ ଚୁମ୍ବନ ଦେଲେ। ସେ ଝିଅ ବଡ଼ ହୋଇ ବାହା ହେଲା ଓ ଶ୍ୱଶୁର ଘରକୁ ଚାଲିଗଲା। କିନ୍ତୁ ବାପା ପ୍ରତିଦିନ ସେଇ ବକ୍ସକୁ ମୁଣ୍ଡ ପାଖରେ ରଖି ଶୋଇଲେ। ଝିଅର ସେଇ ଚୁମ୍ବନକୁ ଅନୁଭବ କରୁଥିଲେ। ଆମ ପ୍ରତ୍ୟେକଙ୍କ ପାଖରେ ସେହିପରି ରୁପେଲି ବକ୍ସ, ଯାହା ଈଶ୍ୱରଙ୍କର ବାକ୍ୟ, ଯେଉଁଥିରେ କି ଭରି ରହିଛି ଈଶ୍ୱରଙ୍କ ପ୍ରେମପୂର୍ଣ୍ଣ ଉତ୍ସାହ, ଉଦ୍ଦୀପନା, ସାନ୍ତ୍ୱନା ଓ ଆଶାଭରା ପ୍ରତିଜ୍ଞା। ଆମେ ଈଶ୍ୱରଙ୍କର ଗଭୀର ପ୍ରେମକୁ ହୃଦୟଙ୍ଗମ କରିନଥାଉ କି ତାଙ୍କ ପ୍ରତିଜ୍ଞାକୁ ନିଜସ୍ୱ କରିନଥାଉ। ତେଣୁ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇନଥାଉ। ଭାବୁ ଏହା ଖାଲି ବକ୍ସ। ଆମ ଶୋଇବା, ଉଠିବା ଓ ବସିବା ସମୟରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ଆବଶ୍ୟକ, ଯେ ଆମକୁ ଆଶା ଓ ଭରସା ଦିଅନ୍ତି। ସ୍ୱର୍ଗର ଈଶ୍ୱର ବାଇବଲରେ ଏକଥା କହନ୍ତି, ତୁମ୍ଭ ବାକ୍ୟର ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ।